ଓଡ଼ିଆ ଝିଅ ପୃଥିବୀର ଅଦ୍ୱିତୀୟ ନାଁ ଆମ ଭଉଣୀ କାଲି ଆସୁଛନ୍ତି ଆମେ ଖୁସି ଉତ୍କଳ ୟୁନିଭର୍ସିଟି ସଭାବର୍ତ୍ତ ଉତ୍ସବରେ ଯୋଗ ଦେବେ ଆହୁରି ବ୍ରହ୍ମପୁରରେ ଦେବେ ସେ ଯେତେବେଳେ ଆସୁଛନ୍ତି ଚାରି ପାଞ୍ଚ ଦିନିଆ ପ୍ରୋଗ୍ରାମ କରୁଛନ୍ତି ତାଙ୍କୁ ଧନ୍ୟବାଦ ମୁଁ ମଧ୍ୟ ନିମନ୍ତ୍ରଣ କରିବାକୁ ଯାଉଛି ଆମର ଏଠି ଅଛି ଚାରିଟା ଗିରି ଧଉଳିଗିରି ଖଣ୍ଡଗିରି ଉଦୟଗିରି ଲବଙ୍ଗଗିରି ସେ ଲବଙ୍ଗଗିରି ଉପରେ ଆମେ ଚାରିଟା ମନ୍ଦିର କରୁଛୁ ଜଗନ୍ନାଥ ମନ୍ଦିର ଶିବ ମନ୍ଦିର ହନୁମାନ ମନ୍ଦିର ବିମଳାଙ୍କ ମନ୍ଦିର ଲକ୍ଷ୍ମୀ ମନ୍ଦିର କରୁଛୁ ତାର ଇନାଗୁରେସନ୍ ଆସନ୍ତା ଗୁଣ୍ଡିଚା ଆଠ ତାରିଖ ଦିନ ସାତ ତାରିଖ ଦିନ ଆମେ ଉଦ୍ଘାଟନ କରିବୁ ବୋଲି ଜୁଲାଇ ସାତ ନିମନ୍ତ୍ରଣ କରିବାକୁ ଯାଉଛୁ ସେ ମୁଁ ଆଉ ଥରେ ରିକ୍ୱେଷ୍ଟ କରିଥିଲେ ହଁ କରିଥିଲେ ସେ ମହୋଦୟ ଆସିଗଲେ ଆମ ଲବଙ୍ଗଗିରି ପାହାଡ଼ର ଭାଗ୍ୟ ଫିଟିଯିବ ଖୁବ୍ ଭଲ ହେବ ସୁନ୍ଦର ମନ୍ଦିର ସବୁ ହେଇଛି ବଗିଚା ହେଇଛି ଗଛ ଲାଗିଛି ଗୋଟେ ମାନେ ତା ଲବଙ୍ଗଗିରି ପାହାଡ଼ ଉପରେ ଦେଖିବେ ବରୁଣେଇ ପାହାଡ଼ ଖଣ୍ଡଗିରି ଉଦୟଗିରି ପାହାଡ଼ ଶିଶୁପାଳ ପାହାଡ଼ ଲିଙ୍ଗରାଜ ମନ୍ଦିର ନନ୍ଦନକାନନ ବଢ଼ିଆ ଦେଖାଯାଉଛି ସୁନ୍ଦର ମାନେ ଚାରିଟା ଯାକ ସହର ଲବଙ୍ଗଗିରି ପାହାଡ଼ ଉପରେ ଉପଭୋଗ୍ୟ ଜାଗା ତାର ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରିବାକୁ ଯିବୁ ଆମେ ରାଷ୍ଟ୍ରପତି ମହୋଦୟ କାଲି ଠେଲାପେଲା ଭିତରେ କିଏ ଜିତିଲା କଂଗ୍ରେସ ସବୁବେଳେ ଜିତିଛି ଆଜି ନୂଆ ଆମେ ପ୍ରୋଟେଷ୍ଟ କରିଥିଲୁ ଦରଦାମ ଉପରେ ଆଇନ ଶୃଙ୍ଖଳା ଉପରେ ସତର ହଜାର କୁମାରୀ ଝିଅଙ୍କ ପତା ହେଲାଣି ପତା ମିଳିଲାଣି ସାତ ହଜାର ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି ଗୋଟାଏ ଚାର୍ଜସିଟ୍ ହେଇଛି ଦରଦାମ ବହୁ ହୋଇ ବଢ଼ୁଛି ବେକାର ସମସ୍ୟା ଘାଉଁ ଘାଉଁ ପୋଲିସ ଯେତେ ଥାନ୍ତୁ ଆମେ କ'ଣ କମ୍ ଥିଲୁ ଆମେ ତିରିଶ ହଜାର ଉର୍ଦ୍ଧ୍ୱ ଲୋକ ଥିଲୁ ଯଦି ବଜିଆ ବଜି ହେଇଥାନ୍ତୁ ଛେତା କରିଦେଇଥାନ୍ତୁ ଏକଦମ ପୋଲିସ କି ପୋଲିସ ଆମରି ଭାଇ ଆମ ପାଇଁ ଅଛନ୍ତି ସେମାନେ ଆମର ଭଲମନ୍ଦ ବୁଝିବା ପାଇଁ ତାଙ୍କୁ ସ୍ନେହ ଦେଲୁ ଶ୍ରଦ୍ଧା ଦେଲୁ ଟଚ୍ କରିନୁ ସେ ବି ଆମକୁ ଟଚ୍ କରିନାହାନ୍ତି ଖାଲି ପେଲା ଠେଲା ହେଇଛି ଓ ଡବଲ ଇଞ୍ଜିନ୍ ଓଡ଼ିଶାରେ ସବୁବେଳେ ବିଜୁ ପଟ୍ଟନାୟକ ପ୍ୟାରି ମହାପାତ୍ର ଜାନକୀ ପଟ୍ଟନାୟକ ବସନ୍ତ ବିଶ୍ୱାଳ ଆମର ପାଣ୍ଡିଆନ ନବୀନ ପଟ୍ଟନାୟକ ଯୋଡ଼ି ସବୁବେଳେ ନବୀନ ପଟ୍ଟନାୟକ ବିଶ୍ୱଭୂଷଣ ହରିଚନ୍ଦନ କ୍ୱାଲିସନ୍ ମିନିଷ୍ଟର ଆମ ଓଡ଼ିଶାରେ ସବୁବେଳେ ଡବଲ ଇଞ୍ଜିନ୍ ଏଥର ମଧ୍ୟ ଡବଲ ଇଞ୍ଜିନ୍ ହେବ କିଛି ଅସୁବିଧା ନାହିଁ କଂଗ୍ରେସ ଇଞ୍ଜିନ୍ ଫାର୍ଷ୍ଟ ନମ୍ବର ୱାନ୍ କଂଗ୍ରେସ ଦୁଇ ହଜାର ଚବିଶ ବିଜେଡ଼ି କହୁଛି ଶହେ ପଚିଶ ଏମ୍ଏଲ୍ଏ ତାଙ୍କର ଆସିବ ବିଜେଡ଼ି ଏ ଶହେ ଅଠେଇଶ ବିଜେପି କହୁଛି ଶହେ ତିନି କଂଗ୍ରେସ ନାଇଣ୍ଟି ସେଭେନ ଏମ୍ଏଲ୍ଏ ଆସିବେ ସେ ଟୋଟାଲ ଯେତେ ହୁଅନ୍ତୁ ଆମେ ନାଇଣ୍ଟି ସେଭେନ ଆମ ଫୋରକାଷ୍ଟିଂ କାଉଣ୍ଟିଂ ପରେ ସାକ୍ଷାତ କରିବୁ ଆମେ ଓଡ଼ିଶାବାସୀଙ୍କି ଦ୍ୱିତୀୟ ଏଗାର ଏମ୍ପି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଏଠି ହେବ ଶରଦ ପଟ୍ଟନାୟକ ଚିଫ୍ ମିନିଷ୍ଟର ମୁଁ ଜାଣିପାରୁନି ଯଦି ରାହୁଲ ଗାନ୍ଧୀ ଖଡ଼ଗେ ଅଜୟ କୁମାର ଶରଦ ପଟ୍ଟନାୟକ ଟିକେଟ୍ ଦେବେ ଆମେ ପ୍ରଚାରକୁ ଯିବୁ ଯିଏ ଆମର କ୍ୟାଣ୍ଡିଡେଟ୍ ହେବ ଜଣେ ଭଦ୍ର ମହିଳା ଶିକ୍ଷିତା ମହିଳା ଆମ ଲ କଲେଜ ଷ୍ଟୁଡେଣ୍ଟ ଆମ କ୍ୟାପିଟାଲ ଲ କଲେଜରେ ପରୀକ୍ଷା ଦେଇଛନ୍ତି ସେ ଏ ଜେଲକୁ କେତେ ଲୋକ ଯାଉଛନ୍ତି ଭାରତବର୍ଷ ଜାଣିଛ ସବୁଠୁ ଅଧିକା କିଏ ଜେଲ୍ ଯାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ ସାଢ଼େ ସାତ ବର୍ଷ ଗାନ୍ଧୀ ବି ଏତେ ଦିନ ଯାଇନାହାନ୍ତି ବଲ୍ଲଭଭାଇ ପଟେଲ ବି ଯାଇନାହାନ୍ତି ଏବଂ ଯେତେ ଲିଡର ଫ୍ରିଡମ୍ ଫାଇଟର ପଣ୍ଡିତ ଜବାହରଲାଲରୁ ସବୁଠୁ ଅତ୍ୟଧିକ ଜେଲ୍ରେ ଥିଲେ ସେଇଟା ବଡ଼ କଥା ନୁହଁ ଆମେ ବି ଜେଲ୍ ଯାଇଛୁ ହବ ତାଙ୍କର ମେଜରିଟି ଅଛି ବିଜେପି ସେ ତାଙ୍କର ହେବେ ଆମର ସେଥିରେ କିଛି କହିବାର ନାହିଁ
କଂଗ୍ରେସ ସଦାବେଳେ ଆଗରେ ରହିଗଲା, ସାତ ଆଠ ବର୍ଷ ପଛରେ ଏଇନା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ କଂଗ୍ରେସ ଏଭ୍ରି ଡେ ରାଇଜିଂ। କାଲି ଦେଖିଲଟି କେମିତି ବିକ୍ଷୋଭ ଭାବରେ ହେଇଥିଲା, କେତେ ଲୋକ ହେଇଥିଲେ, ସାଙ୍ଘାତିକ ପରିସ୍ଥିତି ସୃଷ୍ଟି କରିଥାନ୍ତୁ ଯଦି ଆମେ ଝାମଲା କରିବାକୁ ବସିଥାନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଦଳ, ଆମର ଗଣତନ୍ତ୍ରରୁ ବଞ୍ଚେଇବା ଆମ ଦଳ, ତେଣୁ ଆମେ ଶାନ୍ତିରେ କାଲି ପ୍ରୋଟେଷ୍ଟ କରିଥିଲୁ ଶରତ ପଟ୍ଟନାୟକ ଅଜୟ କୁମାରଙ୍କ ନେତୃତ୍ୱରେ। ଆଜି ପୁରା ଗାଡ଼ିରେ ବୁହାଇକି ନେଉଛୁ ଛାତ୍ରଛାତ୍ରୀମାନଙ୍କୁ, ଗୋଟିଏ ଜାଗାରେ ଗଦଉଛୁ ଏବଂ ତାଙ୍କୁ ପେମେଣ୍ଟ ଦେଉଛୁ 9000 10000। ଆଜି କଲେକ୍ଟରମାନେ, ତହସିଲଦାରମାନେ, SDOମାନେ, BDOମାନେ, DOମାନେ ସମସ୍ତେ ଲାଗିଛି ସେ କାମରେ, ଏଇନା ଆଉ କେହି ଏ ଅନ୍ୟ କାମରେ ନାହାନ୍ତି। ପିଲାମାନେ କେମିତି ପଇସା ପାଇବେ, ସୁରୁଖୁରୁରେ ଆସିବେ, ବସ୍ରେ ଆସିବେ, ବସ୍ରେ ଯିବେ, ପଇସା ନେବେ, ଭୋଟ୍ଟା ମୁଣ୍ଡ ଉପରେ, ସେଇ କାମରେ ଆମେ ଲାଗିଛୁ। ଏଇନା ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ଏତେ ସବୁ ଭିତରେ ଏତେ ବଡ଼ ରାଜ୍ୟ, ଏତେ ସେଣ୍ଟର, କେଉଁଠି କାଁ ବାହାର ଟିକେ ଲିକ୍ ହେଇଯାଉଛି ସେଗୁଡ଼ା ବଡ଼ କଥା ନୁହେଁ, ସେ ସବୁବେଳେ ହୁଏ, ଫେର ପ୍ୟାଚ୍ ପଡ଼େ, ତେଣୁ ଏଥର ବି ସେଇ ପ୍ୟାଚ୍ ପଡ଼ିବ, ଲିକ୍ ହେଇଛି, କିଛି ଅସୁବିଧା ନାହିଁ। କାହିଁ କେମିତି ହୁଏ ଏମିତି ହୁଏ? ତମେ ଆମେ ଭିତରେ ମୋ ପୁଅ ଦେଖି ମୁଁ କୋଶ୍ଚିନ୍ ଦେଇଦେବି, ମୋ ଝିଅ ଦେଖି ଦେଇଦେବି, ମୋ ପଇସା ନେଇ ଦେଇଦେବି, ଏମିତି ଏଇଥିପାଇଁ ତ ହୁଏ ଆଉ କ'ଣ, ପଇସା ପାଇଁ ଯାଏ, ନିଜ ଲୋକଙ୍କ ପାଇଁ ଯାଏ, ଏ ଦୁଇ ପ୍ରକାର କଥା। ସରକାର କିଛି ପଦକ୍ଷେପ ନେବେନି? ଦେବେ, ସସ୍ପେଣ୍ଡ ହେବେ, ଯିଏ ଲିକ୍ କରିଥିବ ସସ୍ପେଣ୍ଡ ହେବେ, କିଛି ଅସୁବିଧା ନାହିଁ, ଫେର 3 ମାସ ପରେ ଜଏନ୍ କରିବେ, ଦଣ୍ଡ ଅଛି, ସାଥେ ସାଥେ ରିଲିଜ୍ ବି ଅଛି, କିଛି ଅସୁବିଧା ନାହିଁ।